ଜାଲଟା ଛିଡ଼ିଗଲା ଏ ଟାଣୁଥିଲ ନା କେଇଠି ହଁ ମୁଁ ତ ପକେଇନି ଛିଡ଼ିଗଲା ହଁ ତୁମର ଆଗରୁ ଥିଲା ସେଟା ତ ଆଉ ଗୋଟେ ଆଉ ଗୋଟେ ମାଛ ଧରା ମାଛ ଦଉଛ ମାଛ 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 ତ ବାବା ବିକିଲା ଦଉଛି ତମେ ତମେ ଏ ଆମର ଚନ୍ଦନ ବାବୁ ଜାଲ ପକେଇଛନ୍ତି ମନେ ହେଉଛି ବଡ଼ ବଡ଼ ବାଳିଆ ଧରିବେ ନହେଲେ ଭାକୁର ଧରିବେ ସେପଟେ ବିଜୁକୁ କୁହାହେଇଛି ସବୁ ମସଲା ତେଲ କଡ଼ା ରେଡ଼ି ରଖିବା ପାଇଁ କଡ଼େଇ ଫଡ଼େଇ ମାଛ ନେଇଗଲେ ଭାଜି ଆମେ ଖାଇବୁ ଚନ୍ଦନ ବାବୁ କିଏ ଜାଲ ଆସିକି ମାରିକି ଭାକୁଡ଼ିଆ ଜାଲ ଧରିଛି ଟାଣୁଛନ୍ତି। ସବୁ ସେଇ ପେଣ୍ଟି ବାଳିଆ ମାଛ ତ ଆସିବ ନିହାତି ହାଁ ଆମେ ଖାଇବୁ ଏ ଯିଏ ବି ଜାଲ ଯିଏ ବି ଜାଲ ଜାଲ ଟାଣିବା ଚାଲିଛି ବାଳିଆ ଚନ୍ଦନ ଥିଲା ବାବୁର କିଛି ପଡୁନି ଚନ୍ଦନ ବାବୁ ଭଲ ଜାଲ ପକାଉଛନ୍ତି ତାଙ୍କର ଆଗରୁ ଏକ୍ସପିରିଏନ୍ସ ଅଛି ଆମେ ତ ନୂଆ ନୂଆ ପକାଉଛୁ ଆମ ଜାଲରେ ତ ମାଛ ଆସୁନୁ ସେଇଥିପାଇଁ ଆମେ ଚନ୍ଦନ ବାବୁକୁ ଦେଲୁ ଜାଲ ମାରିବାକୁ ମାଛ ଦେଖାଯାଉ ଚନ୍ଦନ ବାବୁଙ୍କ ଜାଲରେ କ'ଣ ଏ ଚନ୍ଦନ ବାବୁ ଜାଲ ନା ଚନ୍ଦନ ବାବୁ କ'ଣ ଏ ବିଜୁ ଶୁଣ ନବା ଜାଲ ଉପରକୁ ଆସୁଛୁ ଜାଲ ଉପରକୁ ଆସୁଛୁ ଜାଲ ଆସିଲା ଦେଖାଯାଉ କ'ଣ ଅଛି ନା କିଛି ନାହିଁ ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କମେଣ୍ଟ ସେୟାର ନିହାତି